ମୁଁ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବି, ସେ କାଲି ଫାଡ଼ିକିଆ ହେଇନି, ଓଡ଼ିଶା ବହୁତ ବଢ଼ୁଛି। କାରଣ ଆମର ଯେଉଁ ମିଟିଂଟା ହେଇଥିଲା ମୌନ ମିଟିଂ ରାହୁଲ ଗାନ୍ଧୀଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ, ଗ୍ରାଣ୍ଡ ସକ୍ସେସ୍। ଆମେ ଆଶା କରିନଥିଲୁ ଛାତ୍ର, ଯୁବକ, ମହିଳା, ଆଦିବାସୀ, ଆମ କମିଟି ମେମ୍ବର, ଏକ୍ସ ଏମ୍ ଏଲ୍ ଏ, ପ୍ରେଜେଣ୍ଟ ଏମ୍ ଏଲ୍ ଏ, ଏମ୍ପି, ସବୁ ଜିଲ୍ଲା ସଭାପତି, ସମସ୍ତ ମହିଳା, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ଆଦିବାସୀ ହରିଜନ, ମାଇନର କମିଟି ଏକାଠି ହେଇଥିଲୁ। ଆମେ ସେଠି ଶପଥ ନେଇଛୁ ନିଜ ଭିତରେ ମନାନ୍ତରକୁ ତ୍ୟାଗ କରି, ଲୋଭ ତ୍ୟାଗ କରି, ଇଲେକ୍ସନ କାଲି ଯେମିତି ଆମର ଇଣ୍ଡିଆ ଗଡ଼ାଗଲା, ମୁଁ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି, ସେ କାଲି ଫାଡ଼ିକିଆ ହେଇନି, ସେ NDA କାଲି ଗୋଡ଼େଇନି କି କଂଗ୍ରେସରେ ଗୋଡ଼ାଇନି, ସେ ନ୍ୟୁଟ୍ରାଲ ରହିଛି ସବୁବେଳେ, ସେ NDA ଗୋଡ଼ାଏ, ସବୁ ମିଟିଂରେ ବସେ, ସବୁ ବିଲ୍ରେ ସମର୍ଥନ କରେ, BJD ସବୁ ପଲିସିରେ କରେ, କାଲି କିନ୍ତୁ ଗଲେନି ସେ।